ବେଦାନ୍ତ ପାଇଁ ବଢ଼ିଲା ଚିନ୍ତା। ଜଙ୍ଗଲ ଜମିରେ କମ୍ପାନୀର ଜବରଦଖଲ, ଆସବଲ ଯୋଗୁଁ ଚାଷ ଠପ, ସ୍ୱର ଉଠାଇଲେ ମୋଡ଼ାନ୍ତକ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲାରେ ବେଦାନ୍ତ, କିନ୍ତୁ ସମ୍ବଲପୁରରେ ଚାଷୀ ହନ୍ତସନ୍ତ। ଜଙ୍ଗଲ ଜମିରେ ରାଜ କରୁଛି କମ୍ପାନୀ। ବିଗତ କିଛି ବର୍ଷ ହେବ ବେଦାନ୍ତ କମ୍ପାନୀ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଫୁଲଚାଙ୍ଗୁଡ଼ି ଗ୍ରାମର ଜଙ୍ଗଲ ଜମିରେ ଆସପଣ୍ଡ କରିଛି। ଏହି ଆସପଣ୍ଡ ପକାଇବା ପାଇଁ ଜଙ୍ଗଲର ବହୁ ମୂଲ୍ୟବାନ ଶହ ଶହ ଗଛ କଟାଯାଇଛି। ଯେଉଁ ପୁରୁଣା ଗଛ ରହିଥିଲା ତାହା ବି ଆସପଣ୍ଡ ଯୋଗୁଁ ମରିଯାଉଛି। ଆସପଣ୍ଡ ଯୋଗୁଁ ଜଙ୍ଗଲ ଭିତରେ ଯାଇଥିବା ସମ୍ବଲପୁର ଝାରସୁଗୁଡ଼ା ରେଳ ଲାଇନ୍ ମଧ୍ୟ ଆସପଣ୍ଡ ଯୋଗୁଁ ପୋଛି ହୋଇଗଲାଣି। ଆଉ ଏଥିପାଇଁ ସ୍ଥାନୀୟ ଫୁଲଚାଙ୍ଗୁଡ଼ି ବାସିନ୍ଦା ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ଅସୁବିଧା ବେଲେ କିଛି ସବ୍ଜି ଯେତେ ଯୋଗଉଛୁଁ ଗଛ ମୂଲ ସେଥିରେ ଡସ୍ ବସିଯାଉଛେ, କିଛି କିଛି ନାଇଁ ହେବାର୍। ପୋଟଲ୍ ଯୋଗେଇଛେ, ଭାଜି ଶାଗ ଯୋଗେଇ ପକେଇଛେ, ଭେଣ୍ଡି ପକେଇଛେ, ଗୁଆଣ ସିମି ପକେଇଛେ, ଆଉ ପିଆଜ ଯୋଗେଇଛେ, ଧାନ ଚାଷ କରିଛେ, ସେଟା କିଛି ଉଠବାରନି ଉପରକେ। ଏଇଟା ହେଇଗଲା ସେ ଗଲା ବର୍ଷ ପକଉଛନ୍, ତାଙ୍କର ମନେ ମନେ କିଏ ଜାଣିଛେ ସେଟା ପକେଇ ପକାତେ ପକାତେ ପକଉଛନ୍। ଏଇଟା ଲାଷ୍ଟରେ ବି କହିଲେ ନଲିଆ କୁଡ଼ି ଦେଲେ ରାସ୍ତା ବନ୍ଦ କରିଲେ, ତା ବି ରାସ୍ତାକେ ଜବରଦସ୍ତି କିଏ କିଏ କୁଡ଼ୁଛନ୍, କିଏ କିଏ ଆରେ ପାଟୁଛନ୍ କିଏ ଯେ। ଆସପଣ୍ଡ ତ ଆଉଛି ଆଜ୍ଞା, ଏଇଟା ଜାଗାରେ ଆମେ ଚାଷ କରୁଛୁଁ। ଗାଁ ବାଲେ ଇଆଡ଼େ ସିଆଡ଼େ କେନ୍ତା କେନ୍ତା କରିକରି ଲଟର୍ ପଟର୍ କରିକରି ଆକରି ସେ ଜିନିଷ୍ଟା ରୋଡ଼୍ ଘାଟ ଜାମ୍ କରା ହେଇଥିଲା, ସେଟା ଫେର୍ ନାଲା କୁଡ଼ା ହେଇଥିଲା, ରୋଡ଼୍ ରାସ୍ତାରେ ବନ୍ଦ କରା ହେଇଥିଲା, ଫେର୍ ଘାଇ ଏଇଟା ଫେର୍ କାହାର ଅନୁମତିରେ ସେଟା ନେଇକରି ଫେର୍ ଆସପଣ୍ଡ ପକଉଛନ୍। ଆମର ମା' ବୁଆମାନେ ଝାଟିନୁ ମାନେ କାଠନୁ ପତ୍ରନୁ ଏମାନେ ବାଢ଼ୁନୁ ଦୁଆ ଦୁଇ ସବୁ କରୁଥିଲେ, ସେ ଜାଗାଟା ସବୁ ନଷ୍ଟ ହେଇଗଲା, ମାନେ ଗଛ ଖୁଟ ହି ସବୁ ମାନେ ଝାଉଁଲିଆ ହେଇଗଲାଣି। ଜଙ୍ଗଲ ଜମିରେ ବେଦାନ୍ତ କମ୍ପାନୀର ଆସପଣ୍ଡ, ଏଣେ ସମ୍ବଲପୁର ଡିଏଫ୍ଓ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଲିଖିତ ଅଭିଯୋଗ କରିଥିବାରୁ ଗାଁର ଅଚ୍ୟୁତ କିଷାନଙ୍କୁ ଆକ୍ରମଣ ହୋଇଛି। ଆକ୍ରମଣ ପଛରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଖାସ ଲୋକ ଥିବା ଅଭିଯୋଗ ହୋଇଛି। ଏଭଳିକି ସ୍ଥାନୀୟ ସରପଞ୍ଚ ମଧ୍ୟ ଅଚ୍ୟୁତଙ୍କୁ ବାରମ୍ବାର ଧମକଚମକ ଦେଉଥିବାର ଅଭିଯୋଗ ହୋଇଛି। ଆସପଣ୍ଡ ନେଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ସମ୍ବଲପୁର ଡିଏଫ୍ଓ। ଆମର ଯେ ଗ୍ରାମ୍ୟ ଜଙ୍ଗଲ ଫୁଲଚାଙ୍ଗୁଡ଼ି ଅଛି ନା ଆଜ୍ଞା, ହେଇଥି ଏଇଟା ପଡ଼ୁଛି ଆଜ୍ଞା। ଏଇଟା ଆଜ୍ଞା ତିନି ମାସ ଆଗରୁ ତ ପଡ଼ୁଥିଲା ଆଜ୍ଞା, ଏଖାନେ ଏଇଟା ତିନି ମାସ ହେଉଛି ପଡ଼ୁଛି ଆଜ୍ଞା। ଏତାର ଇଏ ଅଛେ ଆଜ୍ଞା, ସେ ଆମର ଯେନ୍ ଅଛେ ଆମର ଗାଁର ସୁଶୀଲ କିଷାନ ଅଛେ, ସେ ପକଉଛେ, ସେଟା ଆମର ଗାଁର ଗୋଟେ ଇଏ ପିଲା, ସେ ତାର ଏଇଟା ଆଜ୍ଞା ପକଉଛି ବୋଲେ ଆମର ଆଜ୍ଞା ବେଦାନ୍ତ ଅଭୂଷଣ ନା ଆଜ୍ଞା ବିରୋଧ କରୁଛେ ଆଜ୍ଞା। ବିରୋଧ କଲେ ମାନେ ଆଜ୍ଞା ମାରିଦେବୁ କାଟିଦେବୁ କହୁଛନ୍, ରୋଡ଼କେ ବାହାରିଲେ ମାରିଦେବୁ କହୁଛନ୍। ହଉ ତାପରେ ଆମ ଗାଁକୁ ଫୋନ୍ ଆଉଛି, ଏବେ ତୁ ଉପରୁ ଫୋନ୍ ହେଇଛେ, ତୁ ବିରୋଧୀ ନାଇଁ କର, ତୁ ଆସ ପଡ଼ିଦେ ବୋଲି କହୁଛନ୍। ସେମାନେ ଗାଁରେ ରେଫରେନ୍ସରେ କାହା ହେଇଛି, ସେ ଗାଁ ଭିତ ପାଖାପାଖି ରିଜର୍ଭ ଫରେଷ୍ଟ ନୁହେଁ, ଯେ ଅଗର କେଉଁ ଜମିରେ ସେ ଆସ ଯେ ମାନେ ପକେଇବାରେ ଯେ ଅଭିଯୋଗ ରହୁଛି, ସେ ତ କନ୍ସର୍ଣ୍ଣ ତହସିଲଦାର ଆଣ୍ଡ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରେ ଅଧିକାରୀକୁ ଜଣାଇ ଦିଆହେଇଛି। ସୋ ବେସ୍ଡ ଅନ୍ ଦ ଷ୍ଟେଟସ୍ ଅଫ୍ ଲ୍ୟାଣ୍ଡ ତାଙ୍କର କାର୍ଯ୍ୟବାହୀ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ଏବେ ସେ କାମ ବନ୍ଦ କରିଦେଇଥିଲେ, ଏବେ ଅଗର ପୁଣି କାମ ଅଗର କିଛି ଆରମ୍ଭ ହେଇଥିବେ, ମୁଁ ପୁଣି କନ୍ସର୍ଣ୍ଣ ଅଥରିଟିକୁ ମୁଁ ଜଣାଇକି ଯାହା ତାଙ୍କର ଆଇନ ଅନୁସାରେ କାର୍ଯ୍ୟବାହୀ କରିବା ପାଇଁ ନିର୍ଦ୍ଦେଶ ଦେବି। ଜଙ୍ଗଲକୁ ନଷ୍ଟ କରି ବେଦାନ୍ତ କମ୍ପାନୀ ଆସପଣ୍ଡ ପାହାଡ଼ ତିଆରି କରିଛି, ହେଲେ ପ୍ରଭାବଶାଳୀ ରାଜନେତାଙ୍କ ହସ୍ତକ୍ଷେପ ରହୁଥିବାରୁ କମ୍ପାନୀ ବିରୋଧରେ ହେଉନି କାର୍ଯ୍ୟାନୁଷ୍ଠାନ, ଓଲଟା ଅଭିଯୋଗକାରୀଙ୍କ ଉପରେ ହେଉଛି ଆକ୍ରମଣ। ଏବେ ପ୍ରଶ୍ନ ଉଠୁଛି, ଜଙ୍ଗଲ ବିଭାଗ ଜାଣତରେ ହୋଇଛି କି ଜବରଦଖଲ? ଯଦି ନା, ତାହେଲେ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି? କାହିଁକି ଅଭିଯୋଗ କଲେ ହେଉଛି ଆକ୍ରମଣ? ବେଦାନ୍ତ ସହ କେଉଁ ରାଜନେତାଙ୍କ ସ୍ୱାର୍ଥ ଜଡ଼ିତ? ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳେ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।